ভাব মন্দির ভাব ডোরে বন্ধা মোর কলা ঠাকুর ভাবକୁ নিকট শ্বেত অভাবକୁ দূর ভাবକୁ নিকট শ্বেত অভাবକୁ দূর সীমাহীন আকাশ সীমাহীন সাগর ভাবর সহরে মোর ভাব মন্দির ভাব ডোরে বন্ধা মোর কলা ঠাকুর ଆପଣ ଯେଉଁ ବର୍ତ୍ତମାନ ସେ କ୍ଲିପ୍ଟା ଦେଖିଲେ ସେ କ୍ଲିପ୍ଟା କାଲି ଲାଇଭ୍ରେ ଯାଇଥିଲି ଭାଇଙ୍କ ରେଷ୍ଟୁରାଣ୍ଟରେ ଡିନର୍ କରିବାକୁ ତ ସେଇଠି ଏଇ କ୍ଲିପ୍ଟା ସୁଟ୍ କରିଥିଲି ବଢ଼ିଆ ଗୀତଟା ଗାଇଥିଲା କିନ୍ତୁ ଆଉ ମୋତେ ବହୁତ ଭଲ ଲାଗିଲା ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାନ୍ତୁ ଆଉ ବର୍ତ୍ତମାନ ଏବେ କେତେଟା ବାଜିଲାଣି ଟିକେ ଦେଖିଦିଏ 6:15 ହେଇଗଲାଣି 6:11 ହେଇଗଲାଣି ତ ଯିବା ଏନେ କ୍ଲାସ୍କୁ ଆଜି ଶନିବାର 2ଟା କ୍ଲାସ୍ ଆଜି ଅଛି ଆଉ ବାହାରର ଭ୍ୟୁଟା ଟିକେ ଦେଖିଦିଅନ୍ତୁ ଏମିତି ଆଉ ସେଇଠି ଗୋଟେ ଘର ତିଆରି ହେଉଛି ଏଇଠି ଘର ତିଆରି ହେଉଛି ଜାଗାରେ ଓହୋ ଆଉ ଏବେ ଚାଲନ୍ତୁ ଯିବା କ୍ଲାସ୍ ଅଛି ଏନେ lâu rồi đã 2 năm rồi Ở mình à? một mình wow ଜିନିଷ ଦେଖନ୍ତୁ ଆପଣ ଦେଖୁଛନ୍ତି ଏଇଟା ଯେଉଁ ଏଇଟା ହେଉଛି ଭିଏତନାମିଜ ପତାକା ଏଙ୍କର ଏବେ ଅଛି କ'ଣ କହିଲେ ଏଙ୍କର ଏବେ ସେପ୍ଟେମ୍ବର 2ରେ ଇଣ୍ଡିପେଣ୍ଡେନ୍ସ ଡେ ଅଛି ତ ସେଇଥିପାଇଁ ଡେକୋରେସନ୍ ହେଇଛି ପୁରା କ୍ଲବ୍ରେ ଡେକୋରେସନ୍ ହେଇଛି ପୁରା ରାସ୍ତାରେ ବି ଡେକୋରେସନ୍ ହେଇଛି ଚାରିଆଡ଼େ ଭିଏତନାମରେ ଚାରିଆଡ଼େ ଖାଲି ଏମିତି ରେଡ୍ କଲର୍ ଖାଲି ଦେଖାଯିବ ଏନେ ଏଇଟା ହେଉଛି ଏଙ୍କର ପାର୍ଟି ଗୋଟିଏ ପାର୍ଟି ଏଙ୍କର କମ୍ୟୁନିଷ୍ଟ ପାର୍ଟି ସେ କମ୍ୟୁନିଷ୍ଟ ପାର୍ଟିର ଏଗୁଟା ସିମ୍ବଲଟା ଏଙ୍କର ଆଉ ଏଇଟା ଭିଏତନାମିଜ ପୁରା ପତାକାଟା đẹp đấy ଦେଖନ୍ତୁ ଗୋଟେ ଜଣେ ଆଣିକି ଜଷ୍ଟ ଗିଫ୍ଟ ଦେଲା ଭିଏତନାମର ଗୋଟେ ବଢ଼ିଆ ଦେଖାହେଉଛି ଭିଏତନାମ ଫ୍ଲାଗ୍ ଥାଇକି କଭର ଫୋନ୍ କଭରଟେ ଏବେ ତାଙ୍କ ଯେଉଁ ଅଛି ସେପ୍ଟେମ୍ବର 2 କି ଇଣ୍ଡିପେଣ୍ଡେନ୍ସ ଡେ ସେଇ ହିସାବରେ ଏଇଟା ଗୋଟେ ତିଆରି ହେଇଛି କଭରଟା ବଢ଼ିଆ ଦେଖାହେଉଛି वाव निन बुम चंडी साओ सुआई ताई चाई लेन मम लेन लुंग लेन क्लास होइला ପରେ ଦେଖନ୍ତୁ ଫଟୋ ସୁଟ୍ ଚାଲିଛି ଏଇଠି Đúng rồi, như này thì được này. Đấy đẹp này. Rồi, tuyệt Rồi. Chuẩn rồi. Đẹp này. ये हमारा cameraman. Chân ra sau tí nữa. Được rồi. Camera xuống chân đi, camera xuống chân là với chậm vào chân lại. chân xuống xá không chứ xá không Hơi xa, hơi xa. Hơi xa vào tí nữa. Rồi. Camera cho chân xuống đẩy lưng nha. Thẳng đầu gối ra camera. Rồi đẹp lắm. Camera thẳng đầu gối đi. ଓ କି ବର୍ଷା ମାନେ ମୁଣ୍ଡ ଖରାପ ବର୍ଷା ମାନେ ହେଲା ସକାଳେ ପୁରା କିଛି ନଥିଲା କିନ୍ତୁ ହଠାତ୍ କିନା ଏମିତି ବର୍ଷା
ମୁଁ ଗୋଟେ ଆସିଥିଲି ଗୋଟେ ଜାଗାକୁ ପଢ଼ିବାକୁ ଯୋଗ କ୍ଲାସ୍ ଅଛି ତ ଏଇନେ କ୍ଲାସ୍ କରିବାକୁ ଆସିଥିଲି ମୁଁ ତାଙ୍କ ପୁରା ଛାତରେ ଏଇନେ ଅଛି ମୁଁ ଆପଣଙ୍କୁ ଦେଖୁଛି କେଡ଼େ ଜୋରେ ବର୍ଷା ହେଉଛି ଦେଖନ୍ତୁ କି ବର୍ଷା ଓହୋ ଓଇ ବର୍ଷା ଛାଡ଼ିଗଲା ପରେ ବଢ଼ିଆ ଦେଖାଯାଉଛି ପୁରା ଦେଖୁଛି କେମିତି ଭ୍ୟୁଟା ଏଇଠୁ ମସ୍ତ ଭ୍ୟୁ ହେଇଛି ଆକାଶକୁ ଦେଖନ୍ତୁ ସେଇପଟେ ବର୍ଷା ଦେଖାଉଛି କିନ୍ତୁ ବର୍ଷା ଛାଡ଼ିଗଲାଣି ପୁରା ଆଉ ଗୋଟେ ଜିନିଷ ଦେଖନ୍ତୁ ଆପାର୍ଟମେଣ୍ଟରେ ସବୁ ଲାଗିଛି ଭିଏତନାମିଜ୍ ଫ୍ଲାଗ୍ ଯେହେତୁ ତାଙ୍କର ଏଇନା ଅଛି ଇଣ୍ଡିପେଣ୍ଡେନ୍ସ ଡେ ସେପ୍ଟେମ୍ବର 2ରେ ସେ ସବୁ କେମିତି ଲାଗିଛି ଇଏ ତ କିଛି ନୁହେଁ ଆଉ 3-4 ଦିନ ପରେ ପୁରା ବିଲ୍ଡିଂଟା ପୁରା ଲାଗିଯିବ ପୁରା ରେଡ୍ ପୁରା ଦେଖାଯିବ ତଳ ଭିୟୁଟା ଟିକେ ଦେଖନ୍ତୁ ରୋଡ଼ ବଢ଼ିଆ ଦେଖାଯାଉଛି ଭିୟୁଟା ଏଇଠି କ୍ଲାସ୍ ଥିଲା ଏଇନେ କ୍ଲାସ୍ ସରିଲା ଯିବା ଘରକୁ ଏବେ ବର୍ତ୍ତମାନ ଯେଉଁ ଷ୍ଟ୍ରିଟ୍ ଆସି ଅଛି ସେ ଷ୍ଟ୍ରିଟ୍ରେ ଦେଖିଲେ ମାନେ ଆଖି ତୋବା ହେଇଯିବ ମାନେ ବଢ଼ିଆ ଦେଖାଯାଉଛି ସବୁ ବେଷ୍ଟ ଚମ୍ପିୟନ୍ ଦେଖାଯାଉଛି ଏ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି ସେ ଜାଗାଟା ଖାଲି ଦେଖିବେ ଆପଣ ଖାଲି ରେଡ୍ ଖାଲି ନାଲି ଦେଖିଯିବେ ଦେଖନ୍ତୁ ପୁରା ନାଲି ଖାଲି ସମସ୍ତେ ଆସିକି ଏଇଠି ଫଟୋ ସବୁ ଉଠଉଛନ୍ତି ଏଇଠି ଦେଖନ୍ତୁ ଗୋଟେ ଜେଲି ମିଠି ସବୁ ବିକା ହଉଛି କେତେ ପ୍ରକାର ସବୁ ଜେଲି ମିଠି ସବୁ ବିକା ହଉଛି
यही रखा आपण वीडियो लाइक करूँ चैनल को सब्सक्राइब करूँ आ कमेंट करी कहतु वीडियोटा केमती लगिला आ वियतनामीज प्री इंडिपेंडेंस प्रिपरेशन केमती अच्छी आपण कमेंट करी कहतु।